ଖୁଟି ନାଁରେ ବୋଝ ଲଦିଲେ କି ରାଜ୍ୟ ସରକାର, ଦରମା ଠାରୁ ବଳିଯିବ କିସ୍ତି, ଘର ଚଳାଇବେ ନା ଇଏମ୍ଆଇ ଭରିବେ। ସ୍କୁଟି ଯୋଜନା ନାଁରେ ଏସ୍ଏଚ୍ଜିଙ୍କୁ ଭଣ୍ଡାଇ ଦେଲେ କି ରାଜ୍ୟ ସରକାର, ସ୍କୁଟି ଦେଲେନି ତ ବୋଝ ଉପରେ ଲଳିତା ବିଡ଼ା ନଦିଦେଲେ। ପ୍ରଥମେ ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ବଜେଟ୍ରେ ବ୍ୟୟବରାଦ ଥିଲା, କିନ୍ତୁ ନିଷ୍ପତ୍ତି ବଦଳି ଇଭି ବଦଳରେ ଧରାଇଦେଲେ ପେଟ୍ରୋଲ ସ୍କୁଟର। ଏବେ ଏସ୍ଏଚ୍ଜି ମହିଳାମାନେ ସ୍କୁଟରର କିସ୍ତି ଦେବେ ନା ପେଟ୍ରୋଲ ଭରିବେ ସେ ଚିନ୍ତାରେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ମହାସଂଘ, କାର୍ଯ୍ୟରତ କମ୍ୟୁନିଟି ସ୍ପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛି ମିଶନ ଶକ୍ତି ବିଭାଗ। ଏହି ସ୍କିମ୍ ଲାଗୁ କରିବା ପାଇଁ ଆଗାମୀ 5 ବର୍ଷରେ 528,55,00,000 ଟଙ୍କାର ବ୍ୟୟ ଅଟକଳ କରାଯିବ। ହେଲେ ଏଥିରେ ବାଧକ ସାଜିଛି ଋଣ। ଗୋଟିଏ ପଟେ ଦରମା ଯେତିକି, କିସ୍ତି ସେତିକି, ତାପରେ ପୁଣି ପେଟ୍ରୋଲ ଖର୍ଚ୍ଚ। ଏସ୍ଏଚ୍ଜି ମହିଳାମାନେ ସ୍କୁଟରର କିସ୍ତି ଭରିବେ ନା ଘର ଚଳାଇବେ ତାକୁ ନେଇ ଏବେ ଚିନ୍ତାରେ। ରାଜ୍ୟ ସରକାର 2023-24 ବଜେଟ୍ରେ କମ୍ୟୁନିଟି ସ୍ପୋର୍ଟ ଷ୍ଟାଫ୍ ଏବଂ ଗୋଷ୍ଠୀର ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର ଦେବା ପାଇଁ 50 କୋଟି ବ୍ୟବହାର କରିଥିଲେ। ହେଲେ କାର୍ଯ୍ୟକାରୀ ବେଳେ ହଠାତ୍ ବଦଳିଗଲା ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ପେଟ୍ରୋଲ ସ୍କୁଟର। ଦରମା 3,000-6,000 ଟଙ୍କା ଆଉ ସ୍କୁଟିର ଇଏମ୍ଆଇ 2,000-3,000 ଟଙ୍କା। ଆଉ ତେବେ ଆଉ ବଳିଲା କେତେ ଯେ ସେଥିରେ ଘର ଚଳାଇବେ ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାରଙ୍କ ସ୍କୁଟି ଯୋଜନା କେବଳ ନିର୍ବାଚନ ଭେଳିକି ବୋଲି କହିଛନ୍ତି ବିରୋଧୀ। ଋଣ କରି ସ୍କୁଟି କିଣିବେ ମହିଳା ଆଉ ଫଟୋ ଉଠାଇ ବାହା ବାହା ନେବେ ରାଜ୍ୟ ସରକାର। ଗୋଟିଏ ପଟେ ମାଗଣା ସ୍କୁଟି ଦେବା କଥା ପ୍ରଚାର କରୁଥିବା ରାଜ୍ୟ ସରକାର କିନ୍ତୁ ପ୍ରକାରାନ୍ତରେ ଏସ୍ଏଚ୍ଜି ମା'ମାନଙ୍କୁ ଠକିଛନ୍ତି। ସେହିପରି ମାତ୍ର 3,000-7,000 ଟଙ୍କା ଦରମା ପାଉଥିବା ବ୍ୟାଙ୍କ ମିତ୍ର ମଧ୍ୟ କେମିତି ଶୁଝିବେ କିସ୍ତି ତାକୁ ନେଇ ଏବେ ଟେନସନରେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବଦଳିଲା ନିଷ୍ପତ୍ତି? ଥରେ ବିଧାନସଭାରେ ସରକାର ପାରିତ କରିସାରିବା ପରେ କାହା ନିର୍ଦ୍ଦେଶରେ ବିଧାନସଭା ବାହାରେ ଏହାକୁ ପରିବର୍ତ୍ତନ କରାଗଲା? ଯଦି ଇଲେକ୍ଟ୍ରିକ୍ ସ୍କୁଟର ପାଇଥାନ୍ତେ ତାହେଲେ ତେଲ ଖର୍ଚ୍ଚ ବଞ୍ଚିବା ସହ ସବ୍ସିଡି ବି ହାତେଇଥାନ୍ତେ ମିଶନ ଶକ୍ତି ଅଧିକାରୀ। କାହିଁକିନା ସବ୍ସିଡି ଘୋଷଣା କରି ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଘୋଷଣା କରିଥିଲେ। ଏମିତିକି ସରକାରୀ ଗାଡ଼ିଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ଆଣିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତେଣୁ ସୁଧ ରିହାତି ସହ ସ୍କୁଟର ପିଛା 20,000 ଟଙ୍କା ଲେଖାଏଁ ସବ୍ସିଡି ପାଇଥାନ୍ତେ ହିତାଧିକାରୀ। ଆଗକୁ ନିର୍ବାଚନ ଥିବାରୁ ଗୋଟିଏ ପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟବସାୟ ଦେଇ ଖୁସ୍ ରଖିବାକୁ ଉଦ୍ୟମ କରୁଛି ବିଜେଡି। ହେଲେ ସ୍କୁଟର ଯୋଜନାରେ ଥିବା ଋଣ ସମସ୍ୟା ସାଜିଛି କଣ୍ଟା, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ଏସ୍ଏଚ୍ଜିଙ୍କୁ ଭଣ୍ଡାଇଛନ୍ତି ବିଜେଡି ସରକାର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।